ଅସହାୟ ଗରିବଙ୍କୁ ସରକାରଙ୍କ ଅଣଦେଖା, ଭିନ୍ନକ୍ଷମଙ୍କୁ ମିଳୁନି ପ୍ରମାଣପତ୍ର, ଦୁର୍ଦ୍ଦିନରେ କଟୁଛି ଜୀବନ। ମାର୍ଶାଖାଇ ବ୍ଲକ ମଣିକୁଣ୍ଡା ଗାଁର ମଞ୍ଜୁଲତା, 30 ବର୍ଷର ପୁଅ ବୋହୁ ଓ ମଞ୍ଜୁଲତାଙ୍କୁ ନେଇ ପରିବାର। ଦୃଷ୍ଟିବାଧିତ ମଞ୍ଜୁଲତାଙ୍କ ବୟସ 60 ହେଲାଣି, ପୁଅ ମଧ୍ୟ ଶାରୀରିକ ଅକ୍ଷମ। ଆଉ ଏ ଦୃଶ୍ୟ ହିଁ କହୁଛି ଏମାନଙ୍କର ଆର୍ଥିକ ସ୍ଥିତି କେମିତି। ହେଲେ ବିଡ଼ମ୍ବନାର ବିଷୟ, ପ୍ରଶାସନ କେବଳ ରାସନ କାର୍ଡ ଖଣ୍ଡିଏ ଦେଇ କାମ ସାରିଦେଇଛି, ନା ମିଳିଛି ଆବାସ ଗୃହ, ନା ଭିନ୍ନକ୍ଷମ ପ୍ରମାଣପତ୍ର। ଫଳରେ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ମଞ୍ଜୁଲତା ଓ ତାଙ୍କ ପୁଅ। ଆମେ ଘରଦୁଆର ନାହିଁ, ଗୁହାଳ ଘର, ଘରଦୁଆର ମାମୁଙ୍କୁ ଦେଉନାହାନ୍ତି ଏ ନେତାମାନେ। ନେତାମାନେ କ'ଣ, ଏ ନେତାମାନେ ଅନ୍ଧ ତାଙ୍କୁ ଦେଖାଯାଉନି, ଆମ ଗାଁରେ ତ ଅନ୍ଧ ଦେଖାଯାଉନି। ତ ଖଣ୍ଡେ ଘର ଦିଅ, ମୁଁ ଆଉ ଆପଣଙ୍କୁ ଆଉ କିଛି ମାଗୁନି, ଅନ୍ଧ ହେଇଗଲି। ଯାହା ଖଟିକି କରିଥାନ୍ତି, ଯେଉଁ କଥା କରିଥାନ୍ତି, ଅନ୍ଧ ହେଇଗଲି। ଆଉ କରିବା ଅବସ୍ଥା ନାହିଁ, ଆଉ କରିବା ଅବସ୍ଥା ନାହିଁ, ଆଉ ଆପଣ କରିବା ଅବସ୍ଥା ନାହିଁ। ଆଉ ନାହିଁ, ଆମର ଘର କିଏ ଦେବ? ସରକାର ତ ଭୋଟ ଆସି କହିଦେଇ ପଡ଼ିଲା, ଭୋଟ ମୋର କିଛି ନାହିଁ, ଘର ଦ୍ୱାରା ନାହିଁ, ଯିଏ ଆସିଲା ସିଏ କହିଦେଇ ଯାଉଛନ୍ତି ହବ ନାହିଁ। ବହୁତ ଲୋକ ଯାଇଛନ୍ତି, ହଁ ହାତ ଯୋଡ଼ିଛନ୍ତି, ହାତ ଧରି ଆଜ୍ଞା ଭୋଟ ଭୋଟ ଦେବ। ସରପଞ୍ଚ ଜଳେଇଛି, ୱାର୍ଡ଼ ମେମ୍ବର ଜଳେଇଛି, ସେଗୁଡ଼ା ଏସବୁ ଜଣେଇଛି। ଆଉ ପ୍ରତିଶ୍ରୁତି କ'ଣ, ପ୍ରତିଶ୍ରୁତି ଯାହା କହିଦେଇ ପଳେଇ ଯାଉଛନ୍ତି, ଦେଖିଲା କିଛି ନାହିଁ, କହିଦେଇ ଯାଉଛନ୍ତି କିଛି ନାହିଁ ଟୋଟାଲି। ମଞ୍ଜୁଲତାଙ୍କ ଅଭିଯୋଗ ଅନେକ ଜନପ୍ରତିନିଧିଙ୍କୁ କହିବା ପରେ ବି କେହି ଶୁଣୁନାହାନ୍ତି। ଖଣ୍ଡିଏ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ମୁଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କଲା ପରେ ମଧ୍ୟ କାହାର କାନରେ ପଡ଼ୁନି। ତେବେ କେନ୍ଦ୍ରାପଡ଼ାର ସମାଜସେବୀ ରାଜଲକ୍ଷ୍ମୀ ଦାସ ଉଭୟ ମା ପୁଅଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଆଣି ଡାକ୍ତରଙ୍କ ସହ ଯୋଗାଯୋଗ କରି ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଚେଷ୍ଟା କରିଛନ୍ତି। ଏପରିକି ପରବର୍ତ୍ତୀ ସମୟରେ ସେମାନେ କିଭଳି ଘର ଖଣ୍ଡେ ପାଇବେ ସେ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଜି ମାଉସୀଙ୍କୁ ଆଣିକି ଆସିଛି। ଦେଖନ୍ତୁ, ଯାହା ଆପଣ ଜାଣିଲେ ଏତେ ଦୁଃଖ ଏବଂ ପରିତାପର ବିଷୟ, ଯାହା ମୋତେ କହିଲେ ମୋତେ ବହୁତ ଦୁଃଖ ବି ଆସିଯାଉଛି। ମୁଁ ଯେତେବେଳେ ଇଲେକ୍ସନ୍ରେ କ୍ୟାମ୍ପେନ୍ରେ ଯାଇଥିଲି, ଏ ମାଉସୀ ବି ମୋତେ ଏମିତି କହିଥିଲେ କି ଏମିତି ସବୁ ବର୍ଷ ଆସୁଛନ୍ତି ଇଲେକ୍ସନ୍ରେ, ଦେଖ ମୋ ଘର ଅବସ୍ଥା ଦେଖ, କେତେ ଆମେ ଦୁଃଖରେ ଅଛୁ। ତ ସେତେବେଳେ ମୁଁ ତାଙ୍କୁ କଥା ଦେଇଥିଲି, ହାର କି ଜିତେ ମୁଁ ନିଶ୍ଚିନ୍ତ ଆସି ପହଞ୍ଚିବି। ଏବଂ ମୁଁ ଆଜି ଯାଇ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହୋଇପାରୁନଥିଲା, ତାଙ୍କୁ ଯାଇ ଆଣିକି ଆଜି ମେଡ଼ିକାଲରେ ପହଞ୍ଚିଛି ଏବଂ ଆପ୍ଲାଏ କରିଛି। ଆଉ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ମୁଁ କଥା ହେବି, କେମିତି ସେ ଘର ଖଣ୍ଡେ ପାଇବେ। ଗରିବ ଓ ଭିନ୍ନକ୍ଷମଙ୍କ ପାଇଁ ମାଳମାଳ ଯୋଜନା ଥାଇ ମଧ୍ୟ ଅଧିକାରରୁ ବଞ୍ଚିତ ହୋଇଛନ୍ତି ମଞ୍ଜୁଲତାଙ୍କ ପରିବାର। କେବେ ପ୍ରଶାସନର ନଜର ଏମାନଙ୍କ ଉପରେ ପଡ଼ୁଛି ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।